ଦେଖନ୍ତୁ ବର୍ତ୍ତମାନ ଆମେ ଅଛୁ ଦାନଗଦୀ ବ୍ଲକ ସମ୍ମୁଖରେ ଅଙ୍ଗନବାଡି କର୍ମୀ ଓ ପାଚିକ ମାନେ ଆଉ ଦାନଗଦୀ ବ୍ଲକ ସମ୍ମୁଖରେ ଆଠ ଦଫା ଦାବି କି ନେଇ ବ୍ଲକ ଆଗରେ କଲେ ବିକ୍ଷୋଭ ଓ ଗଣ ଧାରଣା ଆଠ ଦଫା ଯୋଉ ଦାବି କଣ ଦାବି ସାର୍ ହୋଇଛି ଆଠ ଦଫା ଦାବି ଆମେ ତ ନଭେମ୍ବର ଏକୋଇଶ ତାରିଖରୁ ଧାରଣାରେ ବସିଛୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଲେ ସରକାର ଆମେ ଆଠ ଦଫା ଦାବି ନେଇ ବସିଛୁ ପ୍ରଥମତଃ ଆମର ଯୋଉ ଆଠ ଜଣ କର୍ମୀ ଛଅ ଜଣ କର୍ମଚାରୀଙ୍କୁ ବହିଷ୍କାର କରାଯାଏ ଏବଂ ପୁନଃନିଯୁକ୍ତି କରାଯାଏ ଦ୍ୱିତୀୟତଃ ଆମ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦିଆଯାଉ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ ସେମାନେ 18,000 ଟଙ୍କା ଆଉ 9,000 ଟଙ୍କା ସହାୟକମାନଙ୍କୁ ପ୍ରଦାନ କରାଯାଉ ଆମକୁ ଗ୍ରାଚୁଇଟି ଆଉ ପେନ୍ସନ୍ ଲାଗୁ କରାଯାଉ ଆମ ଅବସରକାଳୀନ ସାହାଯ୍ୟ ରାଶି ଦିଆଯାଉ 5,00,000 ଟଙ୍କା ଏବଂ ରିଟାୟାରମେଣ୍ଟ ମିଳି 5,000 ଟଙ୍କା ପ୍ରତ୍ୟେକ ମାସ ପେନ୍ସନ୍ ଯୋଗାଇ ଦିଆଯାଉ ଆମକୁ ଗାଁକୁ ନେଇ ସମିତିକୁ ପାସ୍ କରାଯାଉ ଆଉ ଯେଉଁ କରୋନା ସମୟରେ ଯେଉଁ ମୃତ୍ୟୁ ହେଲେ 50,00,000 ଟଙ୍କା ଦେବେ ବୋଲି ଯେଉଁ ଘୋଷଣା କଲେ ମିଛ ସରକାର ତାକୁ ଆମକୁ ପ୍ରଦାନ କରନ୍ତୁ ମିଛ କହିକି ଚୁପଚାପ ବସିଥାନ୍ତୁ ଆଉ ଯେଉଁ ଆମକୁ ପୋଷଣ କାମରୁ ପୋଷଣ ଆମେ 7,500 ଟଙ୍କା ଦରମା ପାଇଁ ଲୋକେସନ ଆମେ ଅନ୍ କରିପାରିବୁ ଆମେ ଲୋକେସନ ରହିପାରିବୁ ଆଉ ଯେଉଁ 5,00,000 ଦେଇକି 7,00,000 ଅଣ୍ଡା କିଣିକି ଆମେ ବାଣ୍ଟିପାରୁ ଖାଦ୍ୟ ପିଲାଙ୍କର ଖାଦ୍ୟର ମୂଲ୍ୟ ଧରାଯାଉ ଆଉ ଯେଉଁ ଆମକୁ 8,000 ଟଙ୍କା ଦିଆଯାଉ ଏଇଆ ଆମ ସରକାରଙ୍କୁ କହୁଛୁ ଆଉ ଏହାପରେ ଚାହୁଁଛୁ ଆମେ ସିଡିପି ସୁପରିଜନ ମାଧ୍ୟମରେ ଛତୁଆ ବାଣ୍ଟିବାକୁ ଗାଁ ଗାଁରେ ଏସ୍ଏଚ୍ଜି ଧରି ଏସ୍ଏଚ୍ଜିକୁ ଆମେ ଜନ୍ମ କରିଥିଲୁ ପୁଣି ଆମ ବିରୁଦ୍ଧରେ ତାକୁ ଠିଆ କରୁଛନ୍ତି ସେଇଟା ସରକାରଙ୍କର ଆମେ ଯେଉଁ ମନମାନି କରୁଛନ୍ତି ସେ ଚଳିବନି ଯଦି ଚଳିବ ଅଙ୍ଗନବାଡ଼ି କେନ୍ଦ୍ର ଗାଁ ବ୍ଲକ ସିଡିପି ଜିଲ୍ଲା ରାଜଧାନୀରେ ବି ଲଢ଼େଇ ହେବ ନିଆଁ ଜଳିବ ଯେ ସରକାର କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ କିପରି ଭାବରେ ମାଆମାନଙ୍କୁ ବର୍ତ୍ତମାନ ଯେଉଁ ଅର୍ଥନୀତି କଲାଭଳିଆ ଯେ ଏପର୍ଯ୍ୟନ୍ତ ସ୍ଥାୟୀ କରୁନାହାନ୍ତି କି ଦରମା ଦେଉନାହାନ୍ତି ତାହା ଅସୁବିଧା କରିଦେଲେ କାହିଁକି କରୁଛନ୍ତି ସରକାର କାରଣ କ'ଣ ରହିଛି ଆମ ଦାବି ମାନେ ଯେତେ ଥର ଆମେ ଦାବି ପତ୍ର ଦିଆହେଉଛି ସରକାର ମାନବକୁ ଶାସନ କରୁଛନ୍ତି କିନ୍ତୁ ଆମ ଦାବି କେବେ ମାନେ ହେଜ୍ଞାନ କରୁଛନ୍ତି ମାନେ ଶୁଣୁନାହାନ୍ତି କାହିଁକି ଶୁଣୁନାହାନ୍ତି କ'ଣ କରିବୁ କ'ଣ କରିବୁ ଆମେ ତ ଯେତେ ଦାବି ସବୁ ପତ୍ର ଦଉଛୁ କୌଣସି କଥା ଶୁଣୁନାହାନ୍ତି ଯେ ମା ମାନେ କାମ କର ଆମେ ତମ ଦାବି ପୂରଣ କରିବୁ 2 ମାସ ସମୟ ଆମକୁ ଦେଇଛନ୍ତି ତେଣୁ 2 ମାସ ଭିତରେ କେହି ମାନେ କର୍ମୀ ମାନେ ସେଥିରେ ଇଚ୍ଛୁକ ହେଲେନି ତେଣୁ ସେ କହିଲେ ଗଣଧାରଣା କରିବୁ ପ୍ରତିଦିନ ପ୍ରତି ବ୍ଲକ ଜିଲ୍ଲା ଏବଂ ସବୁ ଅଫିସ ସବୁ ବନ୍ଦ କରିବୁ ସେଣ୍ଟର ତାଲା ପଡିବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିଶୁମାନଙ୍କର ପ୍ରତ୍ୟେକ ସେବା ଅଙ୍ଗନବାଡ଼ି କର୍ମୀ ମାନେ କରିଆସୁଛନ୍ତି କିନ୍ତୁ ତାଙ୍କର ଯୋଉ ଦରମା ଟିକ ସେତିକି ଦବାକୁ ସରକାର କୁଣ୍ଠାବୋଧ କରୁଛନ୍ତି ଏବେ କଣ ହେଇଛି ସୁପରଭାଇଜର ମାନଙ୍କୁ କହିଦେଇଛନ୍ତି ଅଙ୍ଗନବାଡ଼ି ଛତୁଆ ନେଇକି ପ୍ରତି ଗାଁରେ ପ୍ରତି ପିଲାଙ୍କୁ ବାଣ୍ଟିବା ପାଇଁ କିନ୍ତୁ ପ୍ରତି ଗାଁରେ ସୁପରଭାଇଜର ମାନେ ବାଣ୍ଟିବେ ଆମେ ଛୋଟରୁ ବଡ ପର୍ଯ୍ୟନ୍ତ ପିଲାଙ୍କର ପୋଲିଓ କାମ କଲୁ ମାନେ ଓଜନ କଲୁ ତାର ଇମ୍ୟୁନାଇଜେସନ କାମ କଲୁ ତାର ଖାଦ୍ୟ କଲୁ ତାର ମାନେ ବାହୁମାପ କଲୁ ତାର ପ୍ରତ୍ୟେକ ଜିନିଷ ଏ ଠୁ ଜେଡ୍ କଲୁ ମମତା କାମ କଲୁ ମମତା ପଞ୍ଜୀକରଣ କଲୁ ଆଉ ମାଆର ଗର୍ଭବତୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ମମତା ଯୋଜନାରେ ତାର ଏଣ୍ଟ୍ରି କଲୁ ମମତା ଯୋଜନାରେ ଗୋଟେ ଗର୍ଭବତୀ ମା 5,000 ଟଙ୍କା ବି ସେଥିରେ ବେନିଫିଟ୍ ପାଇଲା କିନ୍ତୁ ଏତେ କାମ ଗୋଟିଏ ସରକାର ଆମକୁ 40 ରାଜ୍ୟ ସରକାର କାମ ଦେଉଛନ୍ତି କେନ୍ଦ୍ର ସରକାର 60 ନା କେନ୍ଦ୍ର ସରକାର 40 କାମ ଦେଉଛନ୍ତି ରାଜ୍ୟ ସରକାର 60 କାମ ଦେଉଛନ୍ତି ତେଣୁ 40 ଜାଗାରେ ସେ କେନ୍ଦ୍ର ସରକାର 40 କାମ କରୁଛୁ କିନ୍ତୁ ରାଜ୍ୟ ସରକାର 60,000 କାମ ବତଉଛନ୍ତି ତେଣୁ ଆମେ ସେଥିପାଇଁ ସରକାରଙ୍କ ଏତିକି ବିନତି କରୁଛୁ ଆମ ଭଉଣୀମାନେ ଯୋଉ ରାଜଧାନୀରେ ଛିଡ଼ା ହେଇଛନ୍ତି ଯୋଉ ରାତି ଦିନ ଦିନ ନାହିଁ ରାତି ନାହିଁ ଘର ଦ୍ୱାର ଛାଡ଼ିକି ଏଇ 7,500 ଦରମା ଦେଇକି ଆମକୁ ଯୋଉ ସରକାର ଭୁତଉଛି ଆମକୁ ଯୋଉ ସରକାର ପ୍ରତିଶ୍ରୁତି ଦଉଛି ତମେ ଉଠିଯାଅ 2 ମାସ ଭିତରେ ତମର ଦରମା ମୁଁ ଲାଗୁ କରିବି ଯେପର୍ଯ୍ୟନ୍ତ ଥରୁ ଥର ଏମିତି ଭୁତେଇ ଚାଲିଥିବ ସେପର୍ଯ୍ୟନ୍ତ ଆମର ଭଉଣୀମାନେ କେବେ ଏଇ ଧାରଣାରୁ ଉଠିବେ ନାହିଁ ଏହା ଆମର ପ୍ରତିଶ୍ରୁତି ଯେ ସରକାର ଡିମିଟିଂ କରୁଛନ୍ତି ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି ବୋଲି କିନ୍ତୁ ଆପଣମାନେ ଯୋଉ ବିଧାନସଭା ଠୁ ବର୍ତ୍ତମାନ ବ୍ଲକ ପର୍ଯ୍ୟନ୍ତ ଆନ୍ଦୋଳନ ସରକାର ଯୋଉ ଦଉଛନ୍ତି ବାହା ପଦ ସେ ଆମେ ଜନ୍ମରୁ ମରିବା ପର୍ଯ୍ୟନ୍ତ ସବୁ କାମ କରୁଛ ତେଣୁ ସିଏ ଯୋଉ ବାହା ନଉଛନ୍ତି ଏସ୍ଏଚ୍ଜି ଗ୍ରୁପକୁ ଧରିକି ତାଙ୍କୁ ଆମେ ହିଁ ତିଆରି କରୁଛନ୍ତି ସବୁ କରୁଛୁ ଏସ୍ଏଚ୍ଜି ଗ୍ରୁପକୁ ବାହା ନେଇକି ଏସ୍ଏଚ୍ଜି ଗ୍ରୁପର 15,000 ବଢିଲା ଋଣ ଛାଡ କରୁଛନ୍ତି କିନ୍ତୁ ଅଙ୍ଗନବାଡ଼ି ପାଇଁ ଟିକେ ତାଙ୍କର ଖାତିର ନାହିଁ କିନ୍ତୁ ଆମେ ଦେଖାଇଦେମୁ 2024 ଆମେ ଦେଖାଇଦେମୁ ଗାଁ ଗାଁର ବିଷୟ ମଧ୍ୟ ବୁଢ଼ିବୁ କଣ କରିବା ନବୀନ ସରକାର କେମିତି ଆଗାମୀରେ
अंगनवाड़ी कर्मी जदि नवीन सरकार को आम दाबी न शुणिले आम निश्चित भाव गणु अंगनवाड़ी कर्मी जहाँ कहते सरकार 2024 रे जदि अंगनवाड़ी कर्मी को आठ दफा दाबी पूरण न करती 2024 रे संपूर्ण रूपे राज्य सरकार को गादीच्युत करिवे बोली जा चेतावनी देती ଅନୁଭବ କରୁଛି ସିଏ ତ ନିଜେ ଓଡିଶା ସାରା ଯେତେ କର୍ମ ଯେତେ କାର୍ଯ୍ୟ ମନ୍ତ୍ରୀ ହେଇକି କରିଛନ୍ତି ଆଜି ମନ୍ତ୍ରୀ ହେଇକି କରିକି ଆଜି କାହିଁକି ସିଏ ପାଷାଣ ପଥର ହଉଛନ୍ତି ଆଜି ଆମେ ଅଙ୍ଗନବାଡି ସହାୟିକା ମାନେ ଆମେ ପାଣି ହେଇକି ଆମେ ତାଙ୍କୁ ବହୁତ କିଛି ଶୁଣାଉଛୁ ଆଉ ତଥାପି ସେ ପଥର ହେଇକି ଅଛନ୍ତି କାହିଁକି କଣ ପାଇଁ ମୁଁ ସେତିକିଟା କହୁଛି କାହିଁକି ତମମାନଙ୍କୁ କଣ କୌଣସି ରିପୋର୍ଟ ଦିଆହଉନି କୌଣସି କାମ ଦିଆହଉନି ଆମେ ଗାଁ ଗହଳି ମାନଙ୍କରେ ଯେତେ ଗାଳି ଯେତେ କଳି ଶୁଣିକି ଆମେ ତାଙ୍କ ଦୁଆର ମାନଙ୍କୁ ଯାଉଛୁ କିଶୋର ବାଳିକା ଆଜି ଅମରକା ଦିଆ ହେଲାନି ଟିକି ଦିଆ ହେଲାନି ଆଜି ମା ମାନେ କହୁଛନ୍ତି ଆମ ଛୁଆଙ୍କୁ ଆଜି ଏଟା ଦିଆ ହେଲାନି ହେଟା ଦିଆ ହେଲାନି ଭଲ ପଡିଲା ମନ୍ଦ ପଡିଲା ଏ ଗାଳି ଗାଳି ଗୁଡାକ ସବୁ କିଏ ସହୁଛି କିଏ ଶୁଣୁଛି ସବୁ ଏ ଗାଳି କଣ ନବୀନ ପଟ୍ଟନାୟକ ଶୁଣୁଛି ଯେ ୱାର୍କର ସହାୟିକା ମାନଙ୍କର ଯୋଉ ଅସୁବିଧା ପାଇଁ ବର୍ତ୍ତମାନ ଦାୟୀ କିଏ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କ୍ୟାମେରା ପର୍ସନ କହିଲି ଯେ ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀଙ୍କର ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ବ୍ଲକର ଦୃଶ୍ୟ ଦେଖିବା ପାଇଁ ଯେ ଯୋଉ ଆଠ ଦଫା ଦାବିକି ନେଇ ଦାନଗଦୀର ବ୍ଲକର 23 ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ସହାୟିକା ମାନେ ବ୍ଲକ ସମ୍ମୁଖରେ ଆନ୍ଦୋଳନ ବିକ୍ଷୋଭ କରିଛନ୍ତି ଯଦି ଯଥାଶୀଘ୍ର ପୂରଣ ନ ହୁଏ ରାଜ୍ୟରେ ଯେତିକି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଅଛନ୍ତି ସମ୍ପୂର୍ଣ୍ଣ ରୂପେ ନବୀନ ସରକାରକୁ 2024 ଗାଦିଚ୍ୟୁତ କରିବେ ବୋଲି ବର୍ତ୍ତମାନ ଚେତାବନୀ ଦେଇଛନ୍ତି କେତେ ଶୀଘ୍ର ନବୀନ ସରକାର ଦେଖିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାର ସନ୍ତୋଷ ମଲ୍ଲିକ ଆକାଶବାଣୀ।